ତାହେଲେ ଏଇଠି ମୋହିନୀ ବାହୁଜ ଅରିନ୍ଦମର ଜାସୁସଗିରି କରିବାକୁ ଏମିତି କମ୍ବଳ ଘୋଡ଼େଇ ହେଇ ଆସି ଏଠି ପହଞ୍ଚି ଯାଇଛନ୍ତି। ଠିକ୍ ଅଛି, ଆଜି ମୁଁ ୟାଙ୍କୁ ଏମିତି ମଜା ଚଖେଇବି ଯେ ସାରା ଜୀବନ ସିଏ ଯେମିତି କାହା ପାଇଁ ଜାସୁସଗିରି କରିବା କଥା ମନରୁ ପୁରା ଭୁଲିଯିବେ। ଚୋର, ତମେ ଜମା ବ୍ୟସ୍ତ ହୁଅନି ବରୁଣ ଭାଇ, ଚୋର କୁଆଡ଼େ ବି ଯିବାର ନାହିଁ। ତାକୁ ଏମିତି ଶିଖିଛି ତା ଜୀବନରେ କେବେ ବି ସିଏ ଆଉ ଚୋରି କରିବାକୁ ଏ ଘରକୁ ଆସିବନି। ହେଲେ ଚୋର ଆମ ଘରୁ କାହିଁକି ଆସିଥିଲା? ମଣ୍ଟି ଭାଇ, ମୁଁ ଏଇପଟେ ଦେଇ ଯାଉଥିଲି, ହଠାତ୍ ଦେଖିଲି ଚୋର କଳା କପଡ଼ା ଘୋଡ଼େଇ ତମମାନ କଥା ଶୁଣିବାକୁ ଚେଷ୍ଟା କରୁଥିଲା। ଏ କଥା ଦେଖିଲା ପରେ ମୁଁ ଆଉ ଜମା ଡେରି କଲିନି ମଣ୍ଟି ଭାଇ, ଅଳନ୍ଦୁ ସଫା ବାଡ଼ି ଆଣି ତାକୁ କଷ ମାଡ଼ ଦେଇଛି। ଟିଆ ମାରି ପଳେଇବାକୁ ଚେଷ୍ଟା କରୁଥିଲା, ତାକୁ ଏମିତି ମାଡ଼ ଦେଇଛି ଏଇଠି ପଡ଼ି କେମିତି ଅଛି ଦେଖ। ଏ ଏ ଏ କିଏ ତୁ ବାହାର କରେ କମଳ? ଏ ନହେଲେ ତ ନହେଲେ ନହେଲେ କ'ଣ କରିବ? ଆଜି ଯଦି ମୋହିନୀ ଜାଗାରେ ମୁଁ ଥାନ୍ତି ତାହେଲେ କ'ଣ ହେଇଥାନ୍ତା ମୁଁ ବୁଝିପାରୁଛି। ଅରିନ୍ଦର, ମୋତେ ଏଠି ଆଉ ଗୋଟେ ମିନିଟ୍ ବି ରହିବାର ନାହିଁ। ମୋତେ ଏଠି ଯଦି କିଏ ଦେଖିଦିଅନ୍ତି ତାହେଲେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୋତେ ଏଠୁ ଯିବାକୁ ହବ। ମୋହିନୀ, ତୁ ଆମ ଘର ବିରୁଦ୍ଧରେ ଏମିତି ହରକତ କରିବା ପାଇଁ ସାହସ କେମିତି କଲୁ? ହଁ ଭାଉଜ, ତାଙ୍କର ଯାହା କରିବା କଥା ତାଙ୍କୁ କରିବାକୁ ଦିଅ, ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ହଁ ଦେଖୁନ, ଫଳ ପାଇବ କ'ଣ, ଭଗବାନ ପା ସାଙ୍ଗେ ସାଙ୍ଗେ ଫଳ ଦେଇଦେଲେ, ଖାଲି ହାତ ଗୋଡ଼ ଦୁଇଟା ହେଲେ ଭାଙ୍ଗି ଯାଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ହାଡ଼ ମୋର ନୁହଁ, ତମର ଗୋଟେ ଦୁଇଟା ଭାଙ୍ଗି ଯାଇଥାନ୍ତା। ଖେଳେ ମୋହିନୀ, ଏତେ ଘଟଣା ଘଟି ସାରିଲା ପରେ ବି ତମକୁ କହିଛିରୁ ଧାର ବଢ଼ିଆ ଚାଲୁଛି, ତତେ ଟିକେ ଲଜ୍ଜା ଲାଗୁନି? ଆ ସବୁ ୟାରି ପାଇଁ ତୁ ଗୋଟେ ସାମାନ୍ୟ ଚାକ ରହି ତୁ ମୋ ଉପରକୁ ହାତ ଉଠାଇଲୁ। ମୁଁ ଯଦି ତୋର ହାତ କାଟି ନ ଦେଇଛି ତାହେଲେ ମୋ ନାଁ ବି ମୋହିନୀ ନୁହଁ। ଆରେ ମୋହିନୀ ଭାଉଜ, ତମେ ମୋ ଉପରେ କାହିଁକି ରାଗୁଛ? ମୁଁ କ'ଣ ଜାଣିଥିଲି ଘରର ମାଲିକାଣୀ କଳା କପଡ଼ା ଘୋଡ଼ି ଏମିତି ଚୋରଙ୍କ ପରି ଘରେ ବୁଲୁଛୁ ବୋଲି? ମୁଁ ଚୋର ବୋଲି ଭାବି ପିଟି ପକେଇଲି ନା, ଆଉ ଯଦି ଜାଣିଥାନ୍ତି ମୁଁ ତମେ ବୋଲି ମୁଁ କ'ଣ ପିଟିବାକୁ ସାହସ କରିଥାନ୍ତି? ତୁ ନା ମରିଗଲି। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍‌ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600,
Sun Direct channel number 657, Tata Play channel number 1757, Videocon D2H channel number 1311 को आज ही विजिट करंतु। ओडिशा रा समस्त केबल नेटवर्क रे मध्य सिद्धार्थ टीवी उपलब्ध। आपणक टीवी परदा रे सिद्धार्थ टीवी देखि परुनथिले निज केबल किबा डीटीएच ऑपरेटर को शीघ्र जोगाजोग करंतु।